ସମ୍ମାନନୀୟ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦୋଆନ ସାର୍ ମହୋଦୟ, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଥ ସାର୍, ଏସ୍ଏମ୍ସି ସଦସ୍ୟ ସଦସ୍ୟା, ମୋର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସର୍ବୋପରି ଏଠାରେ ଉପସ୍ଥିତ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆଜି ଏଇ ମକ୍ ଆସେମ୍ବଲି ସେସନକୁ ସ୍ୱାଗତ ଜଣାଉଛୁ। ବିଦ୍ୟାଳୟ ସ୍ତରରେ ଆମେ ଗୋଟେ ବିଧାନସଭା କିମ୍ବା ଗୋଟେ ରୂପ ଏଠାରେ ଉପସ୍ଥାପନା କରୁଛୁ ବୋଲି ମାନ୍ୟବର ବାଚସ୍ପତି ମହୋଦୟ ସଭାକାର୍ଯ୍ୟ ପରିଚାଳନା କରିବା ପାଇଁ ସଭାଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି। जनगण मन अधिनायक जय हे भारत भाग्य विधाता। पंजाब, सिंध, गुजरात, मराठा, द्राविड, उत्कल बंगा, विंध्य, हिमाचल, यमुना, गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। ମାନ୍ୟବର ବିଧାନସଭା ସଦସ୍ୟମାନେ, ଗରିମାମୟ ଶିକ୍ଷକମାନେ, ପ୍ରିୟ ଛାତ୍ରଛାତ୍ରୀମାନେ ଓ ଉପସ୍ଥିତ ଅତିଥିମାନେ, ମୁଁ ଆପଣମାନଙ୍କୁ 2025ର ବରଗଡ଼ ଜିଲ୍ଲା ମକ୍ ଆସେମ୍ବଲି ଅଧିବେଶନରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ବିଶେଷ ଅବସରର ଥିମ୍ ହେଉଛି ମୋ ସ୍ୱପ୍ନର ଓଡ଼ିଶା, ଯାହା ଆମ ଦେଶ ଓ ରାଜ୍ୟ ପାଇଁ ଏକ ଦୃଢ଼ ଦୃଷ୍ଟିକୋଣ ଓ ଆଶାର ପ୍ରତୀକ। ଆଜି ଏହି ଗୃହ ଅଧିବେଶନରେ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଚର୍ଚ୍ଚା କରିବା, ଯେପରିକି ଶିକ୍ଷା, ପରିବେଶ, ସ୍ୱାସ୍ଥ୍ୟ, ଡିଜିଟାଲ ବିକାଶ, ମହିଳା ସଶକ୍ତିକରଣ ଓ ଯୁବ ଅଂଶଗ୍ରହଣ। ଏହି ଅଧିବେଶନ ଆମ ପିଢ଼ିର ଚିନ୍ତାଧାରା, ଦୃଷ୍ଟିକୋଣ ଓ ନୀତି ନିର୍ମାଣର ଅଭିଗମକୁ ପ୍ରତିବିମ୍ବିତ କରିବ। ଆସନ୍ତୁ, ଆମେ ଆଜିର ପ୍ରଥମ ଅଂଶ ପ୍ରଶ୍ନଘଣ୍ଟା ଆରମ୍ଭ କରିବା। ମୁଁ ମାନନୀୟ ସଦସ୍ୟମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ତାଙ୍କର ତାରକିତ ପ୍ରଶ୍ନ ଉପସ୍ଥାପନ କରନ୍ତୁ। ଧନ୍ୟବାଦ। ମାନ୍ୟବର ବାଚସ୍ପତି ମହୋଦୟ, ଆମ ଜିଲ୍ଲା ଜନଜାତି ଆଧିକ୍ୟ ଅଞ୍ଚଳର ବିଦ୍ୟାଳୟ ଗୁଡ଼ିକର ଶିକ୍ଷା ଫଳାଫଳ ବୃଦ୍ଧି ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ଏହା ପ୍ରତି ବିଦ୍ୟାଳୟ ଓ ଗଣ ଶିକ୍ଷା ମନ୍ତ୍ରୀ କି ପଦକ୍ଷେପ ନେଇଛନ୍ତି? ଆପଣଙ୍କ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରୁଛି। ଶିକ୍ଷା ଆମ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ବିରୋଧୀ ଦଳର ପ୍ରଶ୍ନ ଯୁକ୍ତିଯୁକ୍ତ ଅଟେ। ଶିକ୍ଷା ମନ୍ତ୍ରୀ ଏହି ପ୍ରସଙ୍ଗରେ ତାଙ୍କର ବିବରଣୀ ପ୍ରଦାନ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ଆମ ଜିଲ୍ଲାର ଜନଜାତି ଅଧ୍ୟୁଷିତ ବିଦ୍ୟାଳୟ ଗୁଡ଼ିକର ଶିକ୍ଷା ଫଳାଫଳ ବୃଦ୍ଧି ପାଇଁ ଏଫ୍ଏଲ୍ଏନ୍ ମିଶନ, ସମଗ୍ର ଶିକ୍ଷା ଓ ପିଏମ୍ଶ୍ରୀ ପ୍ରୋଗ୍ରାମ ଅନ୍ତର୍ଗତ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାରମ୍ଭିକ ଶ୍ରେଣୀରେ ପ୍ରତ୍ୟେକ ଶିଶୁ ମୌଳିକ ସାହିତ୍ୟ ଓ ଗଣିତ ଦକ୍ଷତା ଅଧିଗମ କରିପାରିବ। ଅତିରିକ୍ତ ଭାଷା ଆଧାରିତ ବହୁଭାଷା ଶିକ୍ଷା ମାଧ୍ୟମରେ ଶିକ୍ଷା ଦିଆଯାଉଛି, ଯେଉଁଥିରେ ଶିଶୁମାନେ ନିଜ ନିଜ ଭାଷା ଜୁଆଙ୍ଗ, ସାନ୍ତାଳୀ ଓ ହୋ ଭାଷାରେ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ପାଇଁ ଦ୍ୱିଭାଷୀ ପାଠ୍ୟପୁସ୍ତକ ଓ ସ୍ଥାନୀୟ ଶିକ୍ଷକମାନଙ୍କ ଦ୍ୱାରା ବିକାଶ କରାଯାଇଥିବା ପ୍ରାସଙ୍ଗିକ ଟିଏଲ୍ଏଫ୍ ବ୍ୟବହାର କରାଯାଉଛି, ଯାହା ଶିକ୍ଷାକୁ ଆନନ୍ଦଦାୟକ ଓ ଅର୍ଥପୂର୍ଣ୍ଣ କରେ। ଶିକ୍ଷକମାନେ ନିରନ୍ତର ଭାବେ କାର୍ଯ୍ୟାଧାରିତ ଓ ଦକ୍ଷତା ଆଧାରିତ ଶିକ୍ଷା ପ୍ରଣାଳୀ ଅନୁସରଣ କରିବା ପାଇଁ ପ୍ରଶିକ୍ଷଣ ନେଉଛନ୍ତି। ଏହି ପ୍ରକ୍ରିୟାକୁ ଡିଜିଟାଲ ଲର୍ଣ୍ଣିଂ କିଟ୍ ଓ ସ୍ମାର୍ଟ କ୍ଲାସରୁମ୍ ଉପକରଣ ଦ୍ୱାରା ସମର୍ଥନ କରାଯାଉଛି। ଅତିରିକ୍ତ ସହାୟତା ଆବଶ୍ୟକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ପୁନଃ ମୂଲ୍ୟାୟନ କ୍ଲାସ୍ ଓ ସହପାଠୀ ଶିକ୍ଷା ଗୋଷ୍ଠୀ ଚାଲୁ କରାଯାଇଛି। ମାନନୀୟ ବାଚସ୍ପତି ମହୋଦୟ, ଏହା ଶୁଣିବାକୁ ତ ବହୁତ ଭଲ କରାଯାଉଛି, କିନ୍ତୁ ଏହା ସଫଳ ରୂପାୟନ ହୋଇପାରୁନାହିଁ। ଏଥିପାଇଁ ଶାସକ ଦଳ କି ପଦକ୍ଷେପ ନେଇଛନ୍ତି? ଶିକ୍ଷାମନ୍ତ୍ରୀ, ଆପଣଙ୍କର ପୂର୍ଣ୍ଣ ପ୍ରସଙ୍ଗରେ ଉତ୍ତର ଦିଅନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ଏହି ପ୍ରଶ୍ନର ଉତ୍ତର ନିଶ୍ଚିତ ଦେଇପାରିବି। ମୋର ବିରୋଧୀ ଦଳର ବନ୍ଧୁ ଯାହା କହିଲେ ଏହା ଯୁକ୍ତିଯୁକ୍ତ ଅଟେ। ମୁଁ ସରକାରଙ୍କ ପରାମର୍ଶ ନେଇ ଏହା ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କହିବି। ଅନେକ ଜିଲ୍ଲାରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଗଲାଣି। ମୁଁ ଆପଣଙ୍କ ଜିଲ୍ଲାରେ ମଧ୍ୟ ବହୁ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ମାନ୍ୟବର ବାଚସ୍ପତି ମହୋଦୟ, ପିଏମସି ବିଦ୍ୟାଳୟଗୁଡ଼ିକ କିପରି ଏନ୍ଇପି 2020ର ଲକ୍ଷ୍ୟଗୁଡ଼ିକୁ ସମର୍ଥନ କରିବେ? କ'ଣ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ କି? ଆମ ରାଜ୍ୟର ନାଗରିକମାନଙ୍କ ପାଇଁ ଏହାର ଉତ୍ତର ଅତ୍ୟନ୍ତ ଜରୁରୀ ମନେ କରେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଶିକ୍ଷାମନ୍ତ୍ରୀ, ଏହି ପ୍ରସଙ୍ଗର ଉତ୍ତର ଆପଣଙ୍କ ପାଖରେ ଅଛି କି? ମାନ୍ୟବର ବାଚସ୍ପତି ମହୋଦୟ, ଏହି ପ୍ରଶ୍ନର ନିଶ୍ଚିତ ଉତ୍ତର ଅଛି। ପିଏମଶ୍ରୀ ବିଦ୍ୟାଳୟଗୁଡ଼ିକ ଜାତୀୟ ଶିକ୍ଷାନୀତି ଏନ୍ଇପି 2020ର ମୂଳତତ୍ତ୍ୱ ସମାବେଶିତା, ଫ୍ଲେକ୍ସିବିଲିଟି ଓ ସମଗ୍ର ଶିକ୍ଷା କାର୍ଯ୍ୟାନ୍ୱୟନ ପାଇଁ ଆଦର୍ଶ ବିଦ୍ୟାଳୟ ଭାବେ ଉପସ୍ଥାପିତ କରାଯାଇଛି। ଆମ ଜିଲ୍ଲାରେ ଏହି ବିଦ୍ୟାଳୟଗୁଡ଼ିକ ଦକ୍ଷତା ଆଧାରିତ ଶିକ୍ଷା ପ୍ରଣାଳୀ ଆରମ୍ଭ କରିଛନ୍ତି, ଯେଉଁଥିରେ ଅନୁଭୂତି ଓ ପ୍ରୟୋଗ ଉପରେ ଗୁରୁତ୍ୱ ଦିଆଯାଉଛି, ମୌଖିକ ମନ୍ତ୍ରରଟନ ଉପରେ ନୁହେଁ। ଛାତ୍ରଛାତ୍ରୀମାନେ ଅନୁଭୂତିମୂଳକ ଓ ପ୍ରକଳ୍ପ ଆଧାରିତ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହା ଜ୍ଞାନକୁ ବାସ୍ତବ ଜୀବନ ସହିତ ଯୋଗାଯୋଗ କରେ। ପିଏମଶ୍ରୀ ବିଦ୍ୟାଳୟ ଗୁଡ଼ିକ ଅନେକ ଭାଷାରେ ଶିକ୍ଷାକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିରେ ଆରମ୍ଭିକ ଶ୍ରେଣୀରେ ଜନଜାତି ଓ ଓଡ଼ିଆ ଭାଷା ବ୍ୟବହାର କରାଯାଉଛି, ଯାହା ଶିକ୍ଷାକୁ ସମାବେଶୀ ଓ ସହଜ କରେ। କଳା, କ୍ରୀଡ଼ା ଓ କୌଶଳ ଆଧାରିତ ଶିକ୍ଷାର ସମ୍ମିଳନ ଦ୍ୱାରା ପ୍ରତ୍ୟେକ ଶିଶୁର ସମଗ୍ର ବିକାଶ ସୁନିଶ୍ଚିତ କରାଯାଉଛି। ଡିଜିଟାଲ ଶିକ୍ଷାକୁ ସୁଦୃଢ଼ କରାଯାଇ ସ୍ମାର୍ଟ କ୍ଲାସରୁମ୍, ଆଇସିଟି କିଟ୍ ଓ ଇ କଣ୍ଟେଣ୍ଟ ମାଧ୍ୟମରେ ଗ୍ରାମୀଣ ଓ ଜନଜାତି ଛାତ୍ରଛାତ୍ରୀମାନେ ପ୍ରଯୁକ୍ତି ଅନ୍ତରକୁ ଅତିକ୍ରମ କରିପାରୁଛନ୍ତି। ଶିକ୍ଷକମାନେ ନିୟମିତ ଭାବେ ନୂତନ ଶିକ୍ଷା ପ୍ରଣାଳୀ ଓ ଡିଜିଟାଲ ଉପକରଣ ଅନୁସରଣ ପାଇଁ ପ୍ରଶିକ୍ଷଣ ନେଉଛନ୍ତି। ଏହି ବିଦ୍ୟାଳୟଗୁଡ଼ିକ ମୂଲ୍ୟବୋଧ ଓ ସ୍ଥାନୀୟ ସଂସ୍କୃତି ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଯାହା ଓଡ଼ିଶାର ସମତା ଓ ନବୀନତା ଦୃଷ୍ଟିକୋଣ ସହିତ ଶିକ୍ଷାକୁ ସମନ୍ୱୟ କରେ। ଏପରି ଭାବରେ ପିଏମଶ୍ରୀ ବିଦ୍ୟାଳୟଗୁଡ଼ିକ ଉତ୍କୃଷ୍ଟତାର କେନ୍ଦ୍ର ଭାବେ ପରିଣତ ହେଉଛି, ଯେଉଁଠାରେ ଦକ୍ଷ, ଆତ୍ମବିଶ୍ୱାସୀ ଓ ସହାନୁଭୂତିଶୀଳ ଶିକ୍ଷାର୍ଥୀ ତିଆରି ହେଉଛନ୍ତି, ଯେଉଁମାନେ ମୋ ସ୍ୱପ୍ନର ଓଡ଼ିଶାର ସତ୍ୟ ସ୍ୱପ୍ନ ଗଢ଼ିବେ। ମାନ୍ୟବର ବାଚସ୍ପତି ମହୋଦୟ, ବାଳିକା ଆଶ୍ରମ ବିଦ୍ୟାଳୟ ଗୁଡ଼ିକରେ ଅନେକ ଅଘଟଣ ଘଟୁଛି। ମୁଖ୍ୟମନ୍ତ୍ରୀ ଏହାର ବିବୃତି ରଖିବେ କି? ଏହି ବିଷୟଟି ପ୍ରକୃତରେ ଚିନ୍ତାର ବିଷୟ। ଏହି ବିଷୟ ବାବଦରେ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଏହା ବିଷୟ ଉତ୍ତର ରଖିପାରିବେ କି? ମାନ୍ୟବର ବାଚସ୍ପତି ମହୋଦୟ, ମହିଳାମାନଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ସ୍କୁଲ ଓ କଲେଜରେ ଆଇସିସି ଗଠନ କରାଯାଇଛି। ଛାତ୍ରଛାତ୍ରୀମାନେ ତାଙ୍କ ଆପତ୍ତି ଜଣାଇ ପାରିବେ। ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପୋଲିସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବିଭିନ୍ନ ବିଦ୍ୟାଳୟ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଦୋଷୀକୁ ଦଣ୍ଡ ବିଧାନ କରିବା ପାଇଁ ଆମ ସରକାର ବିଲ୍ ଆଗତ କରିବାକୁ ଯାଉଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ, ଆଇସିସି ଅନେକ ଦିନରୁ ଗଠନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ ହୋଇନାହିଁ? ମୁଖ୍ୟମନ୍ତ୍ରୀ, ଆଇସିସି ଅନେକ ଦିନରୁ ଗଠନ ହେଲାଣି, କିନ୍ତୁ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ? ଏହି ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ କି? ମାନ୍ୟବର ବାଚସ୍ପତି ମହୋଦୟ, ଆଇସିସି ଅନେକ ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଲାଗିଲାଣି। ଆଗାମୀ ଦିନରେ ଆପଣଙ୍କ ଜିଲ୍ଲାରେ ମଧ୍ୟ ଶୀଘ୍ର କାର୍ଯ୍ୟକାରୀ ହେବ। ମାନ୍ୟବର ବାଚସ୍ପତି ମହୋଦୟ, ଆମ ଜିଲ୍ଲାର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ପୋଷଣ ସୁନିଶ୍ଚିତ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ସ୍ୱାସ୍ଥ୍ୟ ଓ ପୋଷଣ ମନ୍ତ୍ରୀ, ଏହି ପ୍ରସଙ୍ଗରେ ଆପଣ ବିବରଣୀ ପ୍ରଦାନ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ସମଗ୍ର ଶିକ୍ଷା ଓ ପୋଷଣ ଅନ୍ତର୍ଗତ ଆମ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ପୋଷଣ ଉନ୍ନତି ଏକ ମୁଖ୍ୟ ପ୍ରାଥମିକତା ରୂପେ ଗ୍ରହଣ କରାଯାଇଛି। ସମସ୍ତ ପିଏମଶ୍ରୀ ବିଦ୍ୟାଳୟରେ ରାଜ୍ୟ ପୋଷଣ ନିୟମାବଳୀ ଅନୁଯାୟୀ ଚାଉଳ, ଡାଲି, ସବୁଜ ପନିପରିବା ଓ ଅଣ୍ଡା ଥିବା ପୌଷ୍ଟିକ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ବିଦ୍ୟାଳୟ ପୋଷଣ ଉଦ୍ୟାନ ରଖିବାକୁ ଉତ୍ସାହିତ କରାଯାଉଛି, ଯେଉଁଠି ଛାତ୍ରଛାତ୍ରୀମାନେ ସବୁଜ ପନିପରିବା ଚାଷ କରି ଓ ସ୍ୱାସ୍ଥ୍ୟକର ଖାଦ୍ୟ ବିଷୟରେ ଶିଖୁଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ, ସ୍ୱାସ୍ଥ୍ୟ ଓ ପୋଷଣ ମନ୍ତ୍ରୀ ଯେଉଁ ସଂକ୍ଷିପ୍ତ ଦେଇଛନ୍ତି, ଏହା ଆମ ଜିଲ୍ଲାର ନୁହେଁ, ଏହା ଅନ୍ୟ ଜିଲ୍ଲାର ଅଟେ। ସ୍ୱାସ୍ଥ୍ୟ ଓ ପୋଷଣ ମନ୍ତ୍ରୀ ଆମ ଜିଲ୍ଲା ବିବରଣୀ ପ୍ରଦାନ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ଏହା ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାର୍ଯ୍ୟକାରୀ ହେଲାଣି। ନିକଟ ଭବିଷ୍ୟତରେ ଆପଣଙ୍କ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ଆମ ସରକାର ସଠିକ ରୂପେ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ମାନ୍ୟବର ବାଚସ୍ପତି ମହୋଦୟ, ଯୁବପିଢ଼ି ମଧ୍ୟରେ ନିଶା ନିବାରଣ ପାଇଁ ସରକାର କେଉଁ ପଦକ୍ଷେପ ନେଇଛନ୍ତି? ବର୍ତ୍ତମାନ ଅନେକ ସମୟରେ ଯୁବଗୋଷ୍ଠୀ ନିଶା ଏହା ଏକ ଚିନ୍ତାଶୀଳ ବିଷୟ। ପରିବେଶ ବନ ମନ୍ତ୍ରୀ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ କି? ମାନ୍ୟବର ବାଚସ୍ପତି ମହୋଦୟ, ଏହି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି। Mission Life, Lifestyle for Environment ଉଦ୍ୟମ ଅନ୍ତର୍ଗତ ଆମ ଜିଲ୍ଲାର ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀ ନେତୃତ୍ୱରେ ପରିବେଶ ଜାଗରୂକତା ଓ ସ୍ୱାସ୍ଥ୍ୟ ଜୀବନଶୈଳୀକୁ ପ୍ରୋତ୍ସାହନ ଦେଉଛନ୍ତି। ପ୍ରତ୍ୟେକ ପିଏମ୍ଶ୍ରୀ ବିଦ୍ୟାଳୟରେ ଏକ ଇକୋ କ୍ଲବ୍ ଗଠିତ ହେଉଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ 3R ଯଥା ରିଡ୍ୟୁସ୍, ରିୟୁଜ୍, ରିସାଇକିଲ୍ ଅଭ୍ୟାସ କରୁଛନ୍ତି। ଛାତ୍ରଛାତ୍ରୀମାନେ ଗଛ ଲଗାଣ ଅଭିଯାନ, ଅବଶିଷ୍ଟ ବିଭାଜନ ଓ ପ୍ଲାଷ୍ଟିକ୍ ମୁକ୍ତ କ୍ୟାମ୍ପସ୍ ଅଭିଯାନରେ ଅଂଶଗ୍ରହଣ କରୁଛନ୍ତି। ଜୈବ ଚାଷ ପୋଷଣ ଜ୍ଞାନ ପ୍ରଚାର ପାଇଁ ବିଦ୍ୟାଳୟ ଉଦ୍ୟାନ ବିକାଶ କରାଯାଉଛି। ପାଣି ସଂରକ୍ଷଣ ମଡେଲ ଓ ସୌର ଉର୍ଜା ପ୍ରଦର୍ଶନ ବିଦ୍ୟାଳୟ ମେଳାରେ ଦେଖାଯାଉଛି। ସ୍ଥାନୀୟ ବୈବିଧ୍ୟତା ସୁରକ୍ଷାକୁ ମାନ୍ୟତା ଦେଇ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଛାତ୍ରଛାତ୍ରୀମାନେ ମୃଦୁ ଉଦ୍ଭିଦ, ଜଙ୍ଗଲ ଜୀବ ଓ ସସ୍ଥାୟୀ ସମ୍ପଦ ବ୍ୟବହାର ବିଷୟରେ ଫିଲ୍ଡ ଭିଜିଟ୍ ଓ ପ୍ରକୃତି ଅଧ୍ୟୟନ ମାଧ୍ୟମରେ ଶିଖୁଛନ୍ତି। ଏହି ସମସ୍ତ ମିଶ୍ରିତ ପଦକ୍ଷେପ ଦ୍ୱାରା ପରିବେଶ ସଚେତନ ଯୁବପିଢ଼ି ଗଢ଼ି ଉଠୁଛି, ଯେଉଁମାନେ ମୋ ସ୍ୱପ୍ନର ଓଡ଼ିଶାର ଆତ୍ମ ଅନୁଯାୟୀ ଏକ ସବୁଜ ଓ ସଫା ଓଡ଼ିଶା ଗଢ଼ିବେ। ମାନ୍ୟବର ବାଚସ୍ପତି ମହୋଦୟ, ସରକାର ଡିଜିଟାଲ ଇଣ୍ଡିଆର ବାହାବାହା ନେଉଥିଲେ ମଧ୍ୟ ନିରୀହ ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି କାହିଁକି? ଏହା ଉପରେ ଡିଜିଟାଲ ଓ କୌଶଳ ମନ୍ତ୍ରୀ କିଛି ମନ୍ତବ୍ୟ ଦେଇପାରିବେ କି? ସୂଚନା ଓ ଦକ୍ଷତା ମନ୍ତ୍ରୀ ଏହି ପ୍ରଶ୍ନର ବିବରଣୀ ଆପଣ ପ୍ରଦାନ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ମୋର ବିରୋଧୀ ଦଳର ବନ୍ଧୁ ଯାହା କହିଲେ ତାହା ଯୁକ୍ତିଯୁକ୍ତ ଓ ପ୍ରାସଙ୍ଗିକ ଅଟେ। ଆମ ସରକାର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏବଂ ଟେଲି ଯୋଗାଯୋଗ ବିଭାଗକୁ ସାଇବର ଅପରାଧ ରୋକିବା ପାଇଁ ସାଇବର ଥାନା ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ ଇଣ୍ଟରନେଟ୍ ସୁରକ୍ଷାର ବ୍ୟବହାର ଓ ସାଇବର ସୁରକ୍ଷା ପାଇଁ ମୋବାଇଲ ଫୋନ୍ ମାଧ୍ୟମରେ ସୂଚନା ଦିଆଯାଉଛି। ପୋଲିସମାନେ ମଧ୍ୟ ବିଭିନ୍ନ ସ୍କୁଲ କଲେଜମାନଙ୍କରେ ସାଇବର ସୁରକ୍ଷାର ସୂଚନା ସଚେତନତା ମାଧ୍ୟମରେ ଜାରି ରଖିଛନ୍ତି। ଆମ ସରକାର ମଧ୍ୟ ଆଇନକୁ ଦୃଢ଼ ରଖିବା ପାଇଁ ସାଇବର ପୋଲିସ ଦଳକୁ ଶକ୍ତିଶାଳୀ କରୁଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ, ଗ୍ରାମାଞ୍ଚଳରେ ପାଣି ସଙ୍କଟ କିପରି ସମାଧାନ କରିହେବ? ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗ୍ରାମୀଣ ମନ୍ତ୍ରୀ ଏହି ପ୍ରଶ୍ନର ଉତ୍ତର ଦେଇପାରିବେ କି? ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଏହାର ଉତ୍ତର ନିଶ୍ଚୟ ଦେଇପାରିବି। ବର୍ଷା ଜଳ ସଞ୍ଚୟ, ଜଳାଶୟ ପ୍ରକଳ୍ପ, ପୋଖରୀ ପୁନଃ ଖନନ, ବୃକ୍ଷରୋପଣ, ସଚେତନତା ମାଧ୍ୟମରେ ଆମେ ସମସ୍ତ ଗ୍ରାମରେ ଏହାର ବ୍ୟବସ୍ଥା କରିବୁ। ମାନ୍ୟବର ବାଚସ୍ପତି ମହୋଦୟ, ଏହା କାର୍ଯ୍ୟକାରୀ ହୋଇନାହିଁ। ଗ୍ରାମୀଣ ବିକାଶ ମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ। ଗ୍ରାମୀଣ ବିକାଶ ମନ୍ତ୍ରୀ ସମ୍ପୂର୍ଣ୍ଣ ଉତ୍ତର ଦିଅନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ମୋର ବିରୋଧୀ ବନ୍ଧୁ ଯାହା କହିଲେ ପ୍ରକୃତରେ ଯୁକ୍ତିଯୁକ୍ତ ଅଟେ। ମୁଁ ସରକାରଙ୍କ ପରାମର୍ଶ ନେଇ ଏହା ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କହିବି। ଏହା ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାର୍ଯ୍ୟକାରୀ ହେଲାଣି। ଆପଣଙ୍କ ଜିଲ୍ଲାରେ ମଧ୍ୟ ନିକଟ ଭବିଷ୍ୟତରେ କାର୍ଯ୍ୟକାରୀ ହେବ। ଆମ ସରକାରଙ୍କ ତରଫରୁ ସଠିକ ରୂପେ କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ମାନ୍ୟବର ବାଚସ୍ପତି ମହୋଦୟ, ଛାତ୍ରଛାତ୍ରୀମାନେ କିପରି ଏକ ସବୁଜ ଓ ସ୍ଥାୟୀ ଓଡ଼ିଶା ଗଢ଼ିବାରେ ଅଂଶ ନେଇପାରିବେ, ଏହା ପ୍ରତି ଶାସକ ଦଳ କ'ଣ ପଦକ୍ଷେପ ନେଇଛନ୍ତି, ତା ପ୍ରତି ଦୃଷ୍ଟି ଆକର୍ଷଣ କରୁଛି। ପରିବେଶ ବନ ମନ୍ତ୍ରୀ ଏହି ପ୍ରଶ୍ନର ଉତ୍ତର ଆପଣ ପ୍ରଦାନ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ଏକ ସବୁଜ ଓ ସ୍ଥାୟୀ ଓଡ଼ିଶା ଗଢ଼ିବାରେ ଛାତ୍ରଛାତ୍ରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରନ୍ତି। ଇକୋ କ୍ଲବ୍ ଓ ମିଶନ ଲାଇଫ୍ କାର୍ଯ୍ୟକଳାପ ମାଧ୍ୟମରେ ସେମାନେ ପ୍ଲାଷ୍ଟିକ୍ ବ୍ୟବହାର କମାଇବା, ପାଣି ସଂରକ୍ଷଣ ଓ ବିଦ୍ୟାଳୟ ଚାରିପାଖରେ ଗଛ ମାଧ୍ୟମରେ ପ୍ରକୃତିକୁ ସୁରକ୍ଷା ଶିଖୁଛନ୍ତି। ଆମ ଜିଲ୍ଲାର ଅନେକ ପିଏମଶ୍ରୀ ବିଦ୍ୟାଳୟରେ ଏକ ପେଡ଼ ମା କେ ନାମ ଅଭିଯାନ ଚାଲିଛି। ବିଦ୍ୟାଳୟ ଉଦ୍ୟାନ ରଖାଯାଇଛି ଓ ଅବଶିଷ୍ଟରୁ ଜୈବ ଖାଦ୍ୟ ତିଆରି କରାଯାଉଛି। ଛାତ୍ରଛାତ୍ରୀମାନେ ଜଳବାୟୁ ପରିବର୍ତ୍ତନ, ପରିଚ୍ଛନ୍ନତା ଓ ଅବଶିଷ୍ଟ ବ୍ୟବସ୍ଥାପନ ବିଷୟରେ ସଚେତନତା ରେଲି ଚାଲୁ କରୁଛନ୍ତି। ସହଜ ଅଭ୍ୟାସ, ଆଲୋକ ବନ୍ଦ କରିବା, କପଡ଼ା ବ୍ୟାଗ୍ ବ୍ୟବହାର କରିବା, ପାଣି ବଞ୍ଚାଇବା ମାଧ୍ୟମରେ ସେମାନେ ନିଜ ପରିବାର ଓ ସମୁଦାୟରେ ଦୃଷ୍ଟାନ୍ତ ସ୍ଥାପନ କରୁଛନ୍ତି। ଶ୍ରେଣୀକକ୍ଷ ଶିକ୍ଷାରେ ବର୍ତ୍ତମାନ ସ୍ଥାନୀୟ ବୈବିଧ୍ୟତା ଓ ଜଙ୍ଗଲ ବିଷୟରେ ଅନ୍ତର୍ଭୁକ୍ତ ହେଉଛି, ଯାହା ଅନୁଭୂତିମୂଳକ ଶିକ୍ଷାକୁ ଉତ୍ସାହିତ କରେ। ଏହି ସମସ୍ତ ପଦକ୍ଷେପ ମିଶି ଏକ ପରିବେଶ ସଚେତନ ଯୁବପିଢ଼ି ତିଆରି କରୁଛି, ଯେଉଁମାନେ ମୋ ସ୍ୱପ୍ନର ଓଡ଼ିଶା ଅନୁଯାୟୀ ଆମ ଜିଲ୍ଲାକୁ ଏକ ସବୁଜ ଓ ସ୍ଥାୟୀ ଜୀବନ ଶୈଳୀର ପ୍ରତୀକ ବନାଇବେ। ମାନ୍ୟବର ବାଚସ୍ପତି ମହୋଦୟ, ଆମ ଜିଲ୍ଲାରେ ବର୍ତ୍ତମାନ କାହିଁକି ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି? କୃଷିମନ୍ତ୍ରୀ ଏହାର ଉତ୍ତର ରଖିପାରିବେ କି? କୃଷି ଆମ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ବିରୋଧୀ ଦଳର ପ୍ରଶ୍ନ ଯୁକ୍ତିଯୁକ୍ତ ଅଟେ। କୃଷି ମନ୍ତ୍ରୀ ଏହି ପ୍ରସଙ୍ଗରେ ବିବରଣୀ ପ୍ରଦାନ କରିପାରିବେ କି? ମାନ୍ୟବର ବାଚସ୍ପତି ମହୋଦୟ, ଏହି ପ୍ରସଙ୍ଗରେ ମୁଁ ନିଶ୍ଚୟ ଉତ୍ତର ରଖିପାରିବି। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସିଏମ୍ କିଷାନ ଓ ପିଏମ୍ କିଷାନ ମାଧ୍ୟମରେ ବର୍ଷକୁ ଦୁଇଥର ଟଙ୍କା ପ୍ରଦାନ କରାଯାଉଛି। ଚାଷୀମାନଙ୍କୁ ରିହାତି ମୂଲ୍ୟରେ ସମବାୟ ସଂସ୍ଥା ମାଧ୍ୟମରେ ସାର ଓ ବିହନ ଯୋଗାଇ ଦିଆଯାଉଛି। ଧାନର ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଉଛି। ଜଳସେଚନର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ମୋବାଇଲ ମାଧ୍ୟମରେ କୃଷକମାନଙ୍କୁ ମଧ୍ୟ କୃଷି ସମ୍ପର୍କିତ ତଥ୍ୟ ପ୍ରଦାନ କରାଇ ଦିଆଯାଉଛି। ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ଖରିଫ ଫସଲର ସମୟ। ବଢ଼ିଲା ଧାନ ପାଇଁ ଚାଷୀମାନଙ୍କୁ ୟୁରିଆ ସାରର ଆବଶ୍ୟକତା ଅଛି। ଅନେକ ଜିଲ୍ଲାରେ ଚାଷୀମାନେ ୟୁରିଆ ସାରର ଅଭାବ ପାଇଁ ଶାସକୀୟ ଦଳର ବିଭାଗୀୟ ମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି, ଆମେ ଜାଣିବାକୁ ଚାହୁଁଛୁ। କୃଷି ମନ୍ତ୍ରୀ, ବିଭିନ୍ନ ଜିଲ୍ଲାରେ କାହିଁକି ସାରର ଅଭାବ ଦେଖାଯାଉଛି, ଏହି ପ୍ରଶ୍ନର ଉତ୍ତର ଆପଣ ପାଖରେ ଅଛି କି? ମାନ୍ୟବର ବାଚସ୍ପତି ମହୋଦୟ, ଏହି ପ୍ରସଙ୍ଗରେ ମୁଁ ନିଶ୍ଚୟ ଉତ୍ତର ଦେଇପାରିବି। ଆମେ ବିଗତ ବର୍ଷରୁ ଏ ବର୍ଷ ପର୍ଯ୍ୟନ୍ତ ଅଧିକ ସାର ଅନ୍ୟ ରାଜ୍ୟରୁ ମଗାଇଛୁ। କଳାବଜାରୀ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ମାନ୍ୟବର ବାଚସ୍ପତି ମହୋଦୟ, ଆମ ଜିଲ୍ଲାର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ପୋଷଣ ସୁନିଶ୍ଚିତ କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? ସ୍ୱାସ୍ଥ୍ୟ ଓ ପୋଷଣ ମନ୍ତ୍ରୀ, ଏହି ପ୍ରସଙ୍ଗରେ ଆପଣ ବିବରଣୀ ପ୍ରଦାନ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ସମଗ୍ର ଶିକ୍ଷା ଓ ପିଏମ୍ ପୋଷଣ ଅନ୍ତର୍ଗତ ଆମ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ପୋଷଣ ଉନ୍ନତି ଏକ ମୁଖ୍ୟ ପ୍ରାଥମିକତା ରୂପେ ଗ୍ରହଣ କରାଯାଇଛି। ସମସ୍ତ ପିଏମ୍ସି ବିଦ୍ୟାଳୟରେ ରାଜ୍ୟ ପୋଷଣ ନିୟମାବଳୀ ଅନୁଯାୟୀ ଚାଉଳ, ଡାଲି, ସବୁଜ ପନିପରିବା ଓ ଅଣ୍ଡା ଥିବା ପୌଷ୍ଟିକ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ବିଦ୍ୟାଳୟ ପୋଷଣ ଉଦ୍ୟାନ ରଖିବାକୁ ଉତ୍ସାହିତ କରାଯାଉଛି, ଯେଉଁଠି ଛାତ୍ରଛାତ୍ରୀମାନେ ସବୁଜ ପନିପରିବା ଚାଷ କରି ଓ ସ୍ୱାସ୍ଥ୍ୟକର ଖାଦ୍ୟ ବିଷୟରେ ଶିଖୁଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ, ସ୍ୱାସ୍ଥ୍ୟ ଓ ପୋଷଣ ମନ୍ତ୍ରୀ ଯେଉଁ ସଂକ୍ଷିପ୍ତ ଦେଇଛନ୍ତି, ଏହା ଆମ ଜିଲ୍ଲାର ନୁହେଁ, ଏହା ଅନ୍ୟ ଜିଲ୍ଲାର ଅଟେ। ସ୍ୱାସ୍ଥ୍ୟ ଓ ପୋଷଣ ମନ୍ତ୍ରୀ ଆମ ଜିଲ୍ଲା ବିବରଣୀ ପ୍ରଦାନ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ଏହା ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାର୍ଯ୍ୟକାରୀ ହେଲାଣି। ନିକଟ ଭବିଷ୍ୟତରେ ଆପଣଙ୍କ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ଆମ ସରକାର ସଠିକ ରୂପେ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ମାନ୍ୟବର ବାଚସ୍ପତି ମହୋଦୟ, ଯୁବପିଢ଼ି ମଧ୍ୟରେ ନିଶା ନିବାରଣ ପାଇଁ ସରକାର କେଉଁ ପଦକ୍ଷେପ ନେଇଛନ୍ତି? ବର୍ତ୍ତମାନ ଅନେକ ସମୟରେ ଯୁବଗୋଷ୍ଠୀ ନିଶାସକ୍ତ ହେବାର ଖବର ଖବର ପୃଷ୍ଠା ମଣ୍ଡନ କରୁଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ସ୍ୱାସ୍ଥ୍ୟ ଓ ପୋଷଣ ମନ୍ତ୍ରୀ ଏହି ପ୍ରଶ୍ନର ଉତ୍ତର ଦେବେ। ମାନ୍ୟବର ବାଚସ୍ପତି ମହୋଦୟ, ମୋର ବିରୋଧୀ ଦଳର ବନ୍ଧୁ ଯାହା କହିଲେ ତାହା ବାସ୍ତବରେ ଯୁକ୍ତିଯୁକ୍ତ ଅଟେ। ଯୁବବର୍ଗଙ୍କ ମଧ୍ୟରେ ନିଶା ନିବାରଣ ସରକାର ଅନେକ ଆଇନ ପ୍ରଣୟନ କରିଛନ୍ତି। ଟିଭି, ଖବରକାଗଜ ଇତ୍ୟାଦି ମାଧ୍ୟମରେ ନିଶା ନିବାରଣ ପାଇଁ ବିଜ୍ଞାପନ ଦିଆଯାଉଛି। ବିଧାନସଭାରେ ଆପଣଙ୍କର ପ୍ରଶ୍ନଗୁଡ଼ିକ କ'ଣ ଥିଲା? ମାନନୀୟ ବାଚସ୍ପତି ମହୋଦୟ, ଏହାର ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଆଜି ଜିଲ୍ଲା ମିଶନରେ